Please make sure that the person who is sitting next to you in an aircraft next time, he can be from any section of the society. So that is what the contribution. And where did the money came? Or who did participate? Airlines are very, very sensitive business. I mean, like it. Always we used to have a joke in the aviation ministry, if you are a billionaire, invest in aviation, you become a millionaire. So why they will come and participate in our social cause of connecting the rural areas or the interior areas? ಇಂಡಿಯನ್ ಚೇಂಬರ್ ಆಫ್ ಕಾಮರ್ಸ್ ಆರ್ಗನೈಸ್ ಕೊಡ್ತಿಲ್ಲ ಇಟ್ ಆಮೇಲೆ ಸಮಸ್ಯೆ ಜಾಣಿಚು ಕಾರ್ಪೊರೇಟ್ ಸೋಷಿಯಲ್ ರೆಸ್ಪಾನ್ಸಿಬಿಲಿಟಿ ಗೋಟೆ ಇಂಪಾರ್ಟೆಂಟ್ ಎಲಿಮೆಂಟ್ ಜೇರೆ ಇಂಡಸ್ಟ್ರಿ ಜೆ ಕಾಮ କରୁଛି ଓଡ଼ିଶାରେ ସେମାନେ ଯେମିତି ଏନଭାରମେଣ୍ଟ କଜେସ୍ ହେଉ କି ଏମ୍ପ୍ଲୟମେଣ୍ଟ କଜେସ୍ ହେଉ କି ସ୍କିଲ୍ର କଜ୍ ହେଉ କି ଏ ଦିଗରେ କାମ କରିବେ ଏଇଟା କେଉଁ ହିସାବରେ ଇନକ୍ଲୁସିଭ୍ ହେବ ସମସ୍ତଙ୍କ ପାଇଁ ହେବ ଆଉ କେଉଁ ହିସାବରେ ଏଫିସିଏଣ୍ଟଲି ହେବ ସେ ଉପରେ ଡିସ୍କସନ୍ ହେଲା ମୋର ଆଶା କି ଯେ ଏଠି ପାର୍ଟିସିପେଟ୍ କରିଛନ୍ତି ସେମାନଙ୍କ ଦ୍ୱାରା ରାଜ୍ୟ ସରକାର ତରଫରୁ ଆମେ ମଧ୍ୟ ଚେଷ୍ଟା କରିବୁ ଯେମିତି ସେ ଯେକୌଣସି ଇଣ୍ଡଷ୍ଟ୍ରି ଆସିବ ସେଇଟା ତାଙ୍କର ଯେ ବେନିଫିଟ୍ ଅଛି ଏଇଟା ସମସ୍ତଙ୍କ ପାଇଁ ମିଳିବ ଆଉ ସବୁ ଦିଗରେ ଗ୍ରୋଥ୍ ହେବ ଥ୍ୟାଙ୍କ ୟୁ CSR ଆଇନ ଆସିଲା ପରେ ସବୁ କମ୍ପାନୀମାନଙ୍କର ଗୋଟେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଛି ଅଳ୍ପେ ବହୁତେ ଯେଉଁମାନଙ୍କର ବେଶୀ ଇନକମ୍ ସେମାନେ ବେଶୀ କରିବେ ଯେଉଁମାନଙ୍କର କମ୍ ଅଛି ସେମାନେ କମ୍ କରିବେ ଏବଂ ସାମାଜିକ ଦାୟିତ୍ୱ ହିସାବରେ ତାଙ୍କ ସାମାଜିକ କର୍ତ୍ତବ୍ୟ ହିସାବରେ ସେମାନେ କିଛି ସାମାଜିକ ବିକାଶ କାମରେ ଲାଗିବେ ଏବଂ କମ୍ପାନୀମାନେ ବିଭିନ୍ନ କାମରେ ଲାଗିଛନ୍ତି ଏବଂ ଏ ଆଇନ ଆସିବାଟା ପରେ ସେ କାମଟା ବହୁତ ବଢ଼ିଯାଇଛି ଆଜିର ଯେଉଁ ବୈଠକରେ ବ୍ୟବସ୍ଥା ହୋଇଛି ଯେ ଆମେ ଯେଉଁମାନେ ସବୁ ସାମାଜିକ ଦାୟିତ୍ୱବୋଧ ହିସାବରେ CSR କମ୍ପାନୀମାନେ ଯେଉଁ କାମ କରୁଛନ୍ତି ସେ କାମର ପ୍ରଭାବ କ'ଣ ପଡ଼ୁଛି କାମରୁ ଲୋକ ଶିଖିଛନ୍ତି କ'ଣ ସେ କାମକୁ ଆଗକୁ କେମିତି ବଢ଼େଇ ହେବ ଆଉ ସରକାର ଏବଂ କମ୍ପାନୀ ଆଉ ବାକି ସିଭିଲ ସୋସାଇଟି ୟାଙ୍କ ଭିତରେ ଯଦି ଗୋଟେ ସମନ୍ୱୟ ରହିବ ଓଡ଼ିଶା ବିକାଶରେ CSRଟା କେମିତିକା ଚଳଚଞ୍ଚଳ ହେବ ଏବଂ ଓଡ଼ିଶା ବିକାଶରେ ପୁରା ଡାଇରେକ୍ଟ କାମରେ ଲାଗିବ ଏହା ହେଉଛି ଆଜିର ଚର୍ଚ୍ଚାର ବିଷୟ ଏଥିରେ ଆମେ ରଖିଛୁ ସାମାଜିକ ବିକାଶ କାମରେ ଯେଉଁମାନେ ରହିଛନ୍ତି ସେମାନେ ରହିବେ ଏବଂ ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସର ସବୁ ମେମ୍ବରମାନେ ଅଛନ୍ତି ଏବଂ ଯେଉଁମାନେ CSRରେ ବହୁତ ମାହିର ଓଡ଼ିଶାର ବିଭିନ୍ନ କୋଣରୁ ପ୍ରାନ୍ତରୁ ସବୁ କମ୍ପାନୀର CSR ଟିମ୍ମାନେ ଏଠି ଆସିଛନ୍ତି ଏବଂ ICC ବା ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସ ଯାହା ଯେଉଁଟା ବ୍ୟବସ୍ଥା କରିଛି ଏ ଯେଉଁ କାର୍ଯ୍ୟକ୍ରମକୁ ଆମର ଗୋଟେ ଲକ୍ଷ୍ୟ ଗୋଟେ CSR ପ୍ଲାଟଫର୍ମ ମାଧ୍ୟମରେ CSR କାର୍ଯ୍ୟକ୍ରମକୁ ଆମେ ଓଡ଼ିଶାରେ କେମିତି ମଜବୁତ କରିପାରିବା ଏବଂ ଓଡ଼ିଶା ବିକାଶରେ CSR କେମିତି ଗୋଟେ ପ୍ରମୁଖ ଭୂମିକା ସରକାର ସାଙ୍ଗରେ ନିର୍ବାହ କରିପାରିବା।